ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମୁଁ ଦୀପ୍ତି ମହାପାତ୍ର, କଲ୍ୟାଣୀ ଚାରିଟେବଲ୍ ଟ୍ରଷ୍ଟର ଜଣେ ସଦସ୍ୟ କହୁଅଛି। ଶ୍ରାବଣ ମାସ ବୋଲବମ୍ ଯାତ୍ରା ଉପଲକ୍ଷେ ଆପଣଙ୍କୁ ଓ ଆପଣଙ୍କର ପରିବାରଙ୍କୁ କଲ୍ୟାଣୀ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଅଛି। ପ୍ରତିବର୍ଷ ଭଳି ଏହି ବର୍ଷ ବି ମଧ୍ୟ ଶ୍ରାବଣ ମାସ ବୋଲବମ୍ ଯାତ୍ରା ଉପଲକ୍ଷେ କଲ୍ୟାଣୀ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା। ସଫେଇ କରାଯିବା ସହିତ ପାଣି ବଣ୍ଟନର ବ୍ୟବସ୍ଥା, ଏପରିକି ସ୍ୱତନ୍ତ୍ର ଭାବରେ କ୍ଷୀରି ବଣ୍ଟନର ବ୍ୟବସ୍ଥା ବି ମଧ୍ୟ କଲ୍ୟାଣୀ ଚାରିଟେବଲ୍ ଟ୍ରଷ୍ଟ ତରଫରୁ କରାଯାଇଥିଲା। 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତମାନେ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମହାଦେବଙ୍କ ପାଖରେ ଜଳାଭିଷେକ କରି, ମହାଦେବଙ୍କର ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ଲାଭ କରିପାରିବେ, ସେଥିପ୍ରତି କଲ୍ୟାଣୀ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଥିଲା। ଏପରିକି ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କିପରି ଶାନ୍ତି ଶୃଙ୍ଖଳାର ସହ କରାଯିବ, ସେଥିପ୍ରତି ବି ମଧ୍ୟ କଲ୍ୟାଣୀ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଥିଲା। ଏପରିକି ଅନେକ ମହତ୍ ସେବା କାର୍ଯ୍ୟ କାଉଡ଼ିଆ ଭକ୍ତମାନଙ୍କୁ କଲ୍ୟାଣୀ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ପ୍ରଦାନ କରାଯାଇଥିଲା। ନମସ୍କାର, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମୁଁ ଦୀପ୍ତି ମହାପାତ୍ର, କଲ୍ୟାଣୀ ଚାରିଟେବଲ୍ ଟ୍ରଷ୍ଟର ଜଣେ ସଦସ୍ୟ କହୁଅଛି। ଶ୍ରାବଣ ମାସ ବୋଲବମ୍ ଯାତ୍ରା ଉପଲକ୍ଷେ ଆପଣଙ୍କୁ ଓ ଆପଣଙ୍କର ପରିବାରଙ୍କୁ କଲ୍ୟାଣୀ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଅଛି। ପ୍ରତିବର୍ଷ ଭଳି ଏହି ବର୍ଷ ବି ମଧ୍ୟ ଶ୍ରାବଣ ମାସ ବୋଲବମ୍ ଯାତ୍ରା ଉପଲକ୍ଷେ କଲ୍ୟାଣୀ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା। ସଫେଇ କରାଯିବା ସହିତ ପାଣି ବଣ୍ଟନର ବ୍ୟବସ୍ଥା, ଏପରିକି ସ୍ୱତନ୍ତ୍ର ଭାବରେ କ୍ଷୀରି ବଣ୍ଟନର ବ୍ୟବସ୍ଥା ବି ମଧ୍ୟ କଲ୍ୟାଣୀ ଚାରିଟେବଲ୍ ଟ୍ରଷ୍ଟ ତରଫରୁ କରାଯାଇଥିଲା। 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତମାନେ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମହାଦେବଙ୍କ ପାଖରେ ଜଳାଭିଷେକ କରି, ମହାଦେବଙ୍କର ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ଲାଭ କରିପାରିବେ, ସେଥିପ୍ରତି କଲ୍ୟାଣୀ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଥିଲା। ଏପରିକି ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କିପରି ଶାନ୍ତି ଶୃଙ୍ଖଳାର ସହ କରାଯିବ, ସେଥିପ୍ରତି ବି ମଧ୍ୟ କଲ୍ୟାଣୀ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଥିଲା। ଏପରିକି ଅନେକ ମହତ୍ ସେବା କାର୍ଯ୍ୟ କାଉଡ଼ିଆ ଭକ୍ତମାନଙ୍କୁ କଲ୍ୟାଣୀ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ପ୍ରଦାନ କରାଯାଇଥିଲା। ନମସ୍କାର, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।